ଓଡ଼ିଶା ଇତିହାସର ସବୁଠୁ ବଡ଼ ସବୁଠୁ ନିଆରା ସମ୍ମାନ ଉତ୍ସବ ପ୍ରାଇଡ୍ ଅଫ୍ ଓଡ଼ିଶାରେ ସମ୍ମାନିତ ହୋଇଛନ୍ତି ମାଲକାନଗିରି ଜିଲ୍ଲାର ଗର୍ବ ଓ ଗୌରବ ବା ମାଲକାନଗିରି ପ୍ରାଇଡ୍ ଅଫ୍ ମାଲକାନଗିରି ବିନାଶ ମିଶ୍ର। ସେ ଆସି ପହଞ୍ଚନ୍ତି ସୁଦୂର ଭୁବନେଶ୍ୱର ଆସି ପହଞ୍ଚନ୍ତି ମାଲକାନଗିରିରେ। ତାକୁ ତମାମ ତାଙ୍କର ଯଦି କହିବା ଛାତ୍ରଛାତ୍ରୀ ତା ସହିତ ସଂଗଠନ ବିଭିନ୍ନ ସଂଗଠନ ତା ସହିତ ନିଜେ ଆସି ପହଞ୍ଚିଛନ୍ତି ମଧ୍ୟ ମାଲକାନଗିରି ପୌରର ଉପାଧ୍ୟକ୍ଷା ପହଞ୍ଚନ୍ତି। ସିଧାସଳଖ ଆଲୋଚନା ମଧ୍ୟ କରିବା ବିନାଶ ମିଶ୍ରଙ୍କ ସହିତ। ବିନାଶ ଭାଇ କେମିତି ଲାଗୁଛି ଏତେ ବଡ଼ ସମ୍ମାନ ଉତ୍ସବରେ ଆପଣ ସମ୍ମାନିତ ହୋଇଛନ୍ତି? ବହୁତ ଖୁସି ଲାଗୁଛି, ବହୁତ ବହୁତ ଧନ୍ୟବାଦ ଦେବି ଏଇ ମାଟିକୁ, ଏ ମାଟିରେ ବସବାସ କରୁଥିବା ପ୍ରତ୍ୟେକଟି ଲୋକଙ୍କୁ ଯେଉଁମାନେ ମୋତେ ଗୋଟେ ସୁଯୋଗ ଦେଲେ କିଛି କରିବା ପାଇଁ। ଆଉ ଦୀର୍ଘ 20 ବର୍ଷର ସଂଘର୍ଷର ଯେଉଁ ସମ୍ମାନ ଆଜି ବହୁତ ଅନ୍ତରାତ୍ମାକୁ ଶାନ୍ତି ଦେଇଛି ଏବଂ ଆହୁରି ଗୋଟେ ପ୍ରତିଶ୍ରୁତି ମଧ୍ୟ ଦେଇଛି, ଯେ ଗୋଟେ ଦାୟିତ୍ୱ ମଧ୍ୟ ଦେଇଛି ଯେ ଆହୁରି ବହୁତ କିଛି କରିବାର ଅଛି। ଆପଣ ସମସ୍ତଙ୍କର ଭଲ ପାଇବା ଏଇଭଳି ଆମ ସହିତ ଥାଉ ନିହାତି ଭାବରେ। ଆହୁରି ଅନେକ କିଛି ପ୍ରେରଣା ସୃଷ୍ଟି ହେବେ ମାଲକାନଗିରି ମାଟିରୁ, ଯେଉଁମାନେ କି ନିହାତି ଭାବରେ ଇତିହାସ ଲେଖିବେ, ଇତିହାସ ରଚନା କରିବେ ଜିଲ୍ଲା ପାଇଁ। ମାଲକାନଗିରିର କୋଣ ଅନୁକୋଣରୁ ଗୋଟେ ଗୋଟେ ଛୋଟିଆ ଛୋଟିଆ ପ୍ରାଇଡ୍ ଗୋଟେ ଆଣି ମାଲକାନଗିରିରେ ରଖିଲେ ଆଉ ସେମାନଙ୍କୁ ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରକୁ ନେଇ ପହଞ୍ଚାଇଲେ, ବର୍ତ୍ତମାନ ଯାତ୍ରା ଏତେ ବଡ଼ ସମ୍ମାନ ଉତ୍ସବରେ କେମିତି ଲାଗୁଛି? ଯାତ୍ରା କେମିତି ଥିଲା? ଯାତ୍ରା ତ ବହୁତ କଷ୍ଟ ଥିଲା, କାରଣ ଦିନେ ଦୁଇ ଦିନର ତ ସଂଘର୍ଷ କେବେ ପୁରା ହେଇନି କାହାର। ତ ନିହାତି ଭାବରେ ଏ ସଂଘର୍ଷ ଆମକୁ 20 ବର୍ଷ ପର୍ଯ୍ୟନ୍ତ ଧରି ଆଣିଛି, ଆଉ ସେ ଯେଉଁ 20 ବର୍ଷ ଭିତରେ ଛୋଟିଆ ଛୋଟିଆ ଅହରହ ଚେଷ୍ଟା ହିଁ ଆମକୁ ଆଗକୁ ଧରି ଧରି ଆସିଛି। ଏଇ ମାଲକାନଗିରି ମାଟିରେ ଅନେକ ଫୁଲ ଅଛନ୍ତି, ଯେଉଁ ଫୁଲମାନେ ବଣରେ ଫୁଟିକି ମଉଳି ଯାଉଥିଲେ ସେଭଳି ଫୁଲମାନଙ୍କୁ ଆମେ ସଂଗ୍ରହ କରି ଗୋଟେ ଜାଗାରେ ଆଣି ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ଯେଉଁ ଚେଷ୍ଟା କରିଛୁ ସେଥିରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ସହାନୁଭୂତି ଅଛି। ମୁଁ କହିବିନି ଯେ କେବଳ ମୋ ଜଣଙ୍କର ପ୍ରଚେଷ୍ଟା ଏଥିରେ ଅଛି, ଏଥିରେ ସମସ୍ତଙ୍କର ପ୍ରଚେଷ୍ଟା ରହିଛି, ଯେଉଁ ପ୍ରଚେଷ୍ଟା ଆଜି ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ସମସ୍ତଙ୍କୁ। ନିଶ୍ଚିତ ଭାବରେ ଯେଉଁ ପ୍ରଚେଷ୍ଟା ବିନାଶ ଭାଇଙ୍କର ଏ କେବଳ ମାଲକାନଗିରି ନୁହେଁ, ମାଲକାନଗିରି ସାରା ଓଡ଼ିଶାରେ ତା ସହିତ ଯେଉଁ ଯୁବଗୋଷ୍ଠୀ ଅଛନ୍ତି ଯେ ସମାଜ ପ୍ରତି ଯେଉଁ ସେବା ନିଷ୍ଠାପର ସେବା ତା'ର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ବିନାଶ ମିଶ୍ର। ପୌରାଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ସହିତ ଆଲୋଚନା କରିବା, ମ୍ୟାମ୍ କ'ଣ କହିବେ ଯେ ମାଲକାନଗିରିର ସନ୍ତାନ ରାଜ୍ୟସ୍ତରୀୟ ପୁରସ୍କାର ସବୁଠୁ ବଡ଼ ନିଆରା ଉତ୍ସବ ସମ୍ମାନ ଉତ୍ସବରେ ପୁରସ୍କୃତ ହୋଇଛନ୍ତି, କେତେ ଖୁସି ଲାଗୁଛି, କେତେ ଗର୍ବ ଅନୁଭବ? ବହୁତ ବହୁତ ଗର୍ବ ଅନୁଭୂତ କରୁଛୁ ମାଲକାନଗିରି ପିଲାମାନଙ୍କ ପାଇଁ, ସେ ବହୁତ କିଛି କରୁଛନ୍ତି ମାନେ ଆଦିବାସୀ ପିଲାମାନଙ୍କ ପାଇଁ, ମାନେ ଗର୍ବରେ ବି କହିବି ପାରୁନି ଏତେ ଖୁସି ଲାଗୁଛି ମୋତେ। ଆଉ କ'ଣ କହିବି ଯେ ପୁଅ ତ ମାନେ କେତେ କଷ୍ଟ କରିକି ଏତେ ଦୂରକୁ ଆସିଛନ୍ତି, ସେ କହିଲା ଭଳିଆ ବଣରେ ଫୁଲ ଫୁଟିକି ମଉଳି ଯାଉଛି, ସେ ଫୁଲକୁ ତାଙ୍କେ ଆଣିକି ଗୋଟେଇ ରଖିକି ମାନେ ଏତେ ଉତ୍ସାହ କରୁଛନ୍ତି, ସେ ଫୁଲଟାକୁ ନେଇ ପହଞ୍ଚଉଛନ୍ତି ଲୋକମାନଙ୍କ ପାଖରେ ଭଲ ମାନେ କାମଦାମ କରିବା ପାଇଁ, ଖେଳକୁଦରେ ଲାଗିବା ପାଇଁ। ଧନ୍ୟବାଦ ଜଣାଉଛି ବିନାଶ ମିଶ୍ରକୁ। ନିଶ୍ଚିତ ଭାବରେ ଯେଉଁଭଳି ଯେଉଁ କାର୍ଯ୍ୟ କରୁଛନ୍ତି ବିନାଶ ଭାଇ ଦୀର୍ଘ ବର୍ଷ ଧରି, ସେ ମାଲକାନଗିରି ମାଟିର ସନ୍ତାନ, ମାଲକାନଗିରି ମାଟିର ଆଦିବାସୀ ଯୁବକ ଯୁବତୀମାନଙ୍କୁ, ଆଦିବାସୀ ବାଳକ ବାଳିକାମାନଙ୍କୁ ଗୋଟେ ଜାଗା ଆଣି ରଖିଛନ୍ତି, ତାଙ୍କୁ ନିଜ ପ୍ରଚେଷ୍ଟାରେ ସେମାନଙ୍କୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନେଇ ପହଞ୍ଚାଇଛନ୍ତି। ଆଲୋଚନା କରିବା ରାମକୃଷ୍ଣ ଚୌଧୁରୀ ଅଛନ୍ତି ଗୋରକ୍ଷା ସମିତି, କ'ଣ କହିବେ ଆଜ୍ଞା, ଜଣେ ମାଲକାନଗିରି ମାଟିର ସନ୍ତାନ ଆଦିବାସୀ ଅଞ୍ଚଳ ଦୁର୍ଗମ ଅଞ୍ଚଳ ସେଇଠୁ ଜଣେ ଯିବ ଆଉ ସବୁଠୁ ବଡ଼ ଉତ୍ସବ ବଡ଼ ସମ୍ମାନ ଉତ୍ସବରେ ସମ୍ମାନିତ ହେଉଛନ୍ତି, କେତେ ଗର୍ବ ଅନୁଭବ ହେଉଛି ମାଲକାନଗିରିବାସୀ ହିସାବରେ? ନିଶ୍ଚିତ ଭାବେ ମାଲକାନଗିରିରେ ଏକ ଗୌରବର ବିଷୟ, ନିଜର ଜୀବନର ଯେଉଁ ସ୍ୱପ୍ନ ଥିଲା ତାକୁ ଆସି ଆଜି ଜଳାଞ୍ଜଳି ଦେଇଦେଇଛନ୍ତି। ସେ ଦିନେ ଜଣେ ଅନ୍ତରାଷ୍ଟ୍ରୀୟ ସ୍ତରର ଯାଦୁଗର ହେବାର ସ୍ୱପ୍ନ ଦେଖିଥିଲେ, ଦିନେ ଜଣେ ବଡ଼ ଅଧିକାରୀ ହୋଇକରି ଲୋକମାନଙ୍କ ପାଖରେ ସୁଶାସନ ପହଞ୍ଚାଇବାର ଯେଉଁ ସ୍ୱପ୍ନ ଦେଖିଥିଲେ, ସେସବୁ ଗୁଡ଼ିକ ଯେତେବେଳେ ସେ ଗ୍ରାମାଞ୍ଚଳକୁ ପହଞ୍ଚିଲେ, ଗ୍ରାମାଞ୍ଚଳର ଯେଉଁ ପିଲାମାନଙ୍କ ପ୍ରତିଭା ଏବଂ ସେମାନଙ୍କର ଅସୁବିଧା ଗୁଡ଼ିକୁ ଦେଖିକରି ଦୀର୍ଘ 20 ବର୍ଷ ଧରିକରି ସେ ପ୍ରୟାସ ଚଲାଇଛନ୍ତି, ଯାହାର ପରିଣାମ ଆଜି ତାଙ୍କୁ ରାଜ୍ୟସ୍ତରରେ ସମ୍ମାନିତ ମିଳିଛି ଅର୍ଗସ୍ ଭଳିଆ ଗୋଟେ ଚ୍ୟାନେଲ ତରଫରୁ। ଏବଂ ଏହା କେବଳ ବ୍ୟକ୍ତି ବିଶେଷ ନୁହଁ, ଏ ଗୋଟେ ସଂଗଠନ ପାଇଁ ସମ୍ମାନ ମିଳିଛି। ଆଉ ମା ଯେଉଁ ସଂଗଠନର ସ୍ୱପ୍ନ ସେ ବିନାଶ ମିଶ୍ର ମୁଖ୍ୟ ଏବଂ ତାଙ୍କର ସହଯୋଗୀମାନେ ଦେଖିଛନ୍ତି, ଯେଉଁମାନେ ଆଜି ବିଭିନ୍ନ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ନିଜର ସମ୍ମାନ ପାଇଛନ୍ତି। ତା ସହିତ ପ୍ରତ୍ୟେକ ବ୍ୟକ୍ତି ନିଜ ରୋଜଗାରକ୍ଷମ ହୋଇପାରିଛନ୍ତି, ଜଣେ ସ୍ୱାବଲମ୍ବନଶୀଳ ହୋଇପାରିଛନ୍ତି। ଏସବୁ ଯାକ ପ୍ରୟାସ ଯେଉଁ 20 ବର୍ଷ ଧରିକି ଚାଲିଥିଲା ତା'ର ଆଜି ସେଇ କଢ଼ି ଆଜି ପ୍ରସ୍ଫୁରିତ ହୋଇଛି ଏବଂ ଆଗକୁ ମଧ୍ୟ ଏହା ଯେ କେବଳ ମାଲକାନଗିରି ପାଇଁ ନୁହଁ ସାରା ଓଡ଼ିଶା ପାଇଁ ଗୌରବାନ୍ୱିତ ଆମେ ହୋଇଛୁ। ତେଣୁକରି ଆମେ ବିଶେଷ ଧନ୍ୟବାଦ ଦେଉଛୁ ବିନାଶ ସାର୍ଙ୍କୁ ଏବଂ ଅର୍ଗସ୍ ଟିଭିକୁ, ଯଦ୍ୱାରା ଇଏ ବଣମଲ୍ଲୀ ଯାହା ବଣରେ ଫୁଟିକିରି ନଷ୍ଟ ହୋଇଯାଉଥିଲା ତା'ର ଆଜି ସୁବାସ ସାରା ବିଶ୍ୱରେ ଆଜି ବାଜୁଛି।
ନିଶ୍ଚୟ ଭାବରେ ବିନାଶ ମିଶ୍ର ସେ କେବଳ ନାଁ ନୁହେଁ, ଇଏ ହେଉଛି ଗୋଟେ ସଂଗଠନ, ଆଉ ମା ସଂଗଠନରେ ନିଜକୁ ଉତ୍ସର୍ଗିତ କରିଛନ୍ତି, ନିଜର ଯୁବ ସମୟକୁ ଉତ୍ସର୍ଗିତ କରି ସେ ସମାଜସେବା ଲାଗିଛନ୍ତି। ଏହା ସମଗ୍ର ମାଲକାନଗିରି ଜିଲ୍ଲା ବା ସମଗ୍ର ଓଡ଼ିଶାର ଯୁବଗୋଷ୍ଠୀକୁ ପ୍ରେରଣା ଦେବ ଯେ ନିଜ ସ୍ୱାର୍ଥ ଛାଡ଼ି ସମାଜର ସେବା କରିବା ସହିତ ଏମିତି ପ୍ରାଇଡ୍ ଅଫ୍ ଓଡ଼ିଶା ହେବା ପାଇଁ। ମାଲକାନଗିରିରୁ ଭିଡ଼ିଓ ଜର୍ନାଲିଷ୍ଟ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।